ଏହି ଦୀପରେ ରଙ୍ଗ ଦିଆ ଚାଲିଛି। ଦୀପାବଳି ପାଇଁ ସୁନ୍ଦର ସୁନ୍ଦର ଦୀପ ତିଆରି କରୁଛନ୍ତି ପିଲା। କେବଳ ଦୀପ ନୁହେଁ, ବିଭିନ୍ନ ଗ୍ରିଟିଂସ କାର୍ଡ ବି ତିଆରି କରିଛନ୍ତି ପିଲାମାନେ। ଭୁବନେଶ୍ୱରର ବିଚାର ଭାରତୀ ଟ୍ରଷ୍ଟ ମହିଳା ଓ ଶିଶୁଙ୍କ ସୁରକ୍ଷା ନେଇ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଶ୍ରୀ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ପିଲାଙ୍କୁ ବିଭିନ୍ନ ହସ୍ତ କାରିଗରୀର ପ୍ରଶିକ୍ଷଣ ଦିଆଯାଉଛି। ବିଭିନ୍ନ ବସ୍ତିକୁ ପୋଷ୍ୟ ଭାବେ ଗ୍ରହଣ କରି ସେଠାରେ ରହୁଥିବା ଛୋଟ ଛୋଟ ପିଲାଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ନିରାପତ୍ତା ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଚନ୍ଦ୍ରଶେଖରପୁର ସ୍ଥିତ ପାଣିଟାଙ୍କି ବସ୍ତି ପରିସରରେ ଏହାର ଲୋଗୋ ଶୁଭାରମ୍ଭ ହୋଇଛି। शिक्षा उपरे कि स्वास्थ्य उपरे सुरक्षा उपरे विभिन्न प्रकार अवेयरनेस प्रोग्राम आमर श्री प्रोजेक्ट तरफ करापर से पिला मानको तो खाली अवेयरनेस कले हमें आम केमी मोटिवेशन करूँ तेणुकर जो जिन गोटे कि आणुच्चे आम केमी से ही जिनस इंटरेस्ट आगे नाप चाहलू आम क्राफ्ट गुड़ाक सब शिखेलु एगुड़ाक आमर भारतीय ट्रस्ट अच्छी से श्री प्रोजेक्ट जो कर मैडम नहीं जाऊँगी कलरी करके सी बिजनेस लगे। राजधानी विभिन्न बस्ती ପିଲାମାନଙ୍କ ପାଇଁ ବିଚାର ଭାରତୀ ଟ୍ରଷ୍ଟ ଫେବୃଆରୀ ମାସରୁ ଶ୍ରୀ ନାମକ ଏକ ଅଭିଯାନ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ପାଣିଟାଙ୍କି ବସ୍ତିରେ 50ଟି ପିଲାଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରାଯାଇଛି। ଶ୍ରୀ ମୁଖ୍ୟତଃ ବସ୍ତି ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ଦିଗରେ କାମ କରୁଛି। ପିଲାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରିବା ଦିଗରେ ସାହାଯ୍ୟ କରୁଛି। ଶ୍ରୀ ଅଭିଯାନର ମୁଖ୍ୟ ପ୍ରୀତିଛନ୍ଦା ଧଳଙ୍କ ଉଦ୍ୟମରେ ଏସବୁ କାମ ହେଉଛି। କେମିତି ଭଲ ଲାଗୁଛି ତମ ଦୀପ ତିଆରି କରିବାକୁ? आउ के सब सिखो जेडा तुमको बबी दीदी मामा दीदी प्रीति दीदी। अच्छा तमे दीप से मानको सब सिखो छ ना कि दीप ना आउ कोन कोन भी तैयारी करा जा सिखो आमे सब क्राफ्ट भी सिखो छु जेमते ग्रीटिंग्स कार्ड भी सिखो छु आउ से मान सब आनंती सब ओलिया गोटे के सब जो नहीं कसंती वर्ज्य वस्तु रे भी आमे क्राफ्ट तंको सिखै छु। केवल पिला नहंती महिला माने किपरि स्वावलंबी हेबे सेने मध्य प्रयास करूछि विचार भारती ट्रस्ट। घरे रही महिला माने किपरि अर्थ उपार्जन करिवे सेने मध्य सेमानंकु प्रशिक्षण दिया जाउछि। ब्यूरो रिपोर्ट अर्गस न्यूज़।